ମାଟ୍ରିକ୍ ବୋର୍ଡ଼ ପରୀକ୍ଷାରେ ଚାଷୀ ପୁଅଙ୍କ ପଞ୍ଚାୟତ ଟପ୍ପର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ପଞ୍ଚାୟତର ଜଣେ ଚାଷୀଙ୍କ ପୁଅ ମାଟ୍ରିକ୍ ବୋର୍ଡ଼ ପରୀକ୍ଷାରେ ପଞ୍ଚାୟତରେ ଟପ୍ପର ହୋଇଛନ୍ତି। ସୂଚନା ଏହିକି ଯେ ଟିପିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କୋତମେର ଗ୍ରାମର ଜଣେ ଚାଷୀ ପରିବାରର ଚୁମାନ ଲାଲ ବୋଡ଼େକ ସତୀକୁ ଲେହାରୀ ସ୍କୁଲର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ପଞ୍ଚାୟତ ଟପ୍ପର ହୋଇଛନ୍ତି। ପିତା ଗଗନ ବୋଡ଼େକ ଓ ମା ଖାନା ବୋଡ଼େକ ପୁଅର ଏହି ସଫଳତାକୁ ନେଇ ଖୁସି ହୋଇଛନ୍ତି। ତାକୁ ଆଗକୁ ପାଠ ପଢ଼ାଇବା ପାଇଁ ପ୍ରବଳ ଇଚ୍ଛା ପ୍ରକାଶ କରିଛନ୍ତି। ପୁଅ ଚୁମାନ ଲାଲ ମଧ୍ୟ ପାଠ ପଢ଼ିବା ଜାରି ରଖିବେ ବୋଲି ମନରେ ଅନେକ ଉତ୍ସାହ ପ୍ରକାଶ କରିଛନ୍ତି। ସାରା ପଞ୍ଚାୟତରେ ଚୁମାନ ଲାଲକୁ ପ୍ରଶଂସାର ସୁଅ ଛୁଟୁଛି। ଖୁସିରେ କୋତମେର ଗ୍ରାମବାସୀ ପିତା ଗଗନଙ୍କୁ ଧନ୍ୟବାଦ ଦେବା ସହିତ ଚୁମାନ ଲାଲକୁ ଆଶୀର୍ବାଦ କରିଛନ୍ତି। ଜଣେ ଚାଷୀ ପୁଅ ଆମ ପଞ୍ଚାୟତର ନାଁ ରଖିଲା ବୋଲି ମନରେ ଗର୍ବ ଅନୁଭବ କରିଛନ୍ତି। ଜୁନାଗଡ଼ରୁ ନିର୍ମଳ ମହାନନ୍ଦଙ୍କ ରିପୋର୍ଟ, କୁସୁମ ଟିଭି।